କାମଦେବ ସାଧନା ପବ୍ଲିକ ସ୍କୁଲର ସମସ୍ତ ସଚ୍ଚଣୀ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ କାମଦେବ ସାଧନା ପବ୍ଲିକ ସ୍କୁଲ। ଆଜି ଆମେ ମାନଚିତ୍ର ଅଧ୍ୟୟନ ବିଷୟରେ କିଛି ଆଲୋଚନା କରିବା। ପୃଥିବୀର ସବୁ ଅଂଶକୁ ଏକାଥରକେ ଦେଖିବା ସମ୍ଭବ ନୁହେଁ, ତେଣୁ ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ଭୂଗୋଳକ ଏବଂ ମାନଚିତ୍ର ଆବଶ୍ୟକ ପଡ଼ିଥାଏ। ପୂର୍ବରୁ ଭୂଗୋଳକ ସମ୍ବନ୍ଧରେ ଅଧ୍ୟୟନ କରିଛ। ମାନଚିତ୍ରରେ ସମଗ୍ର ପୃଥିବୀ ଅଥବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଇଥାଏ। ମାନ ବା ସ୍କେଲ ବ୍ୟବହାର କରାଯାଉଥିବାରୁ ଏହାକୁ ମାନଚିତ୍ର କୁହାଯାଏ। ବିଭିନ୍ନ ପ୍ରକାର ମାନଚିତ୍ର ଥାଏ, ଯଥା ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ଆଉ ଗୋଟେ ହେଉଛି ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର କ'ଣ? ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ପ୍ରାକୃତିକ ତଥ୍ୟାବଳୀ ମୁଖ୍ୟତଃ ପ୍ରକୃତି ସୃଷ୍ଟ ପର୍ବତ, ମାଳଭୂମି, ସମୁଦ୍ରଭୂମି, ନଦୀ, ସାଗର, ଅନ୍ୟ ଜୀବଜନ୍ତୁ, ଜଳବାୟୁ ପ୍ରଭୃତିକୁ ବୁଝାଏ। ତେଣୁ ଯେକୌଣସି ସ୍ଥାନରେ ପ୍ରାକୃତିକ ବିଭାଗଗୁଡ଼ିକ ସମ୍ବନ୍ଧ ଆଣିବାକୁ ହେଲେ ସେ ସ୍ଥାନରେ ପ୍ରାକୃତିକ ମାନଚିତ୍ର ପଠନର ଆବଶ୍ୟକ ପଡ଼ିଥାଏ। ରାଜନୈତିକ ମାନଚିତ୍ର ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ଏଥିରେ ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ ତଥା ବିଭିନ୍ନ ଅଞ୍ଚଳ ସୀମା ଦର୍ଶାଇଥାଏ। ସେହିଭଳି ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର, ଏହି ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ। ଶିଳ୍ପ ମାନଚିତ୍ର, ରେଳପଥ ମାନଚିତ୍ର, ସଡ଼କ ମାନଚିତ୍ର, ଅରଣ୍ୟ ମାନଚିତ୍ର ଆଦି ଗୋଟିଏ ଗୋଟିଏ ପ୍ରାସଙ୍ଗିକ ମାନଚିତ୍ର। ସେହିପରି ବୃଷ୍ଟିପାତ ମାନଚିତ୍ର ଭାରତରେ ବିଭିନ୍ନ ଅଞ୍ଚଳରେ ହାରାହାରି ବୃଷ୍ଟିପାତ ସମ୍ବନ୍ଧରେ ଜଣାପଡ଼ିଥାଏ। ପ୍ରତ୍ୟେକ ମାନଚିତ୍ର ତିନୋଟି ମୌଳିକ ବୈଶିଷ୍ଟ୍ୟ ଥାଏ, ଯଥା ଦୂରତା, ଦିଗ, ସଙ୍କେତ। ଦୂରତା କ'ଣ? ନା, ମାନଚିତ୍ରରେ ବିଶାଳ ପୃଥିବୀ ଏକ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଇଥାଏ। ଏତେ ବଡ଼ ପୃଥିବୀ ଛୋଟ କାଗଜ ଭିତରେ ରହିଲା କିପରି? ମାନର ବ୍ୟବହାର ଦ୍ୱାରା ଏହା ସମ୍ଭବ ହୋଇଥାଏ। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ପ୍ରତ୍ୟେକ ମାନଚିତ୍ରରେ ଭିନ୍ନ ଭିନ୍ନ ମାନ ବ୍ୟବହୃତ ହୁଏ। ମାନଚିତ୍ରରେ ଏହାର ସୂଚନା ଦିଆଯାଇଥାଏ। ମାନ ଭିତ୍ତିରେ ମାନଚିତ୍ର ଦୁଇ ଶ୍ରେଣୀଭୂତ, ଯଥା ବୃହତ୍ ମାନ ବିଶିଷ୍ଟ ମାନଚିତ୍ର, ଆଉ ଗୋଟେ ହେଉଛି କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ଯଥା ସହର, ନଗର, ଗ୍ରାମ ଦର୍ଶାଇଥାଏ। ଏଥିରେ ବିଭିନ୍ନ ସ୍ଥାନରେ ବିଶେଷ ବିବରଣୀ ମିଳିଥାଏ। ବୃହତ୍ ମାନ ନେଇ କ୍ଷୁଦ୍ର ମାନରେ ପୃଥିବୀ ମହାଦେଶ, ପୃଥିବୀ ମହାଦେଶ, ସାଗର, ମହାସାଗର ଇତ୍ୟାଦିର ପ୍ରକାଶ ପାଇଥାଏ। ଛୋଟ କାଗଜରେ ବଡ଼ ମାନଙ୍କୁ ଦର୍ଶାଇଥିବାରୁ ଏଥିରୁ ସବିଶେଷ ବିବରଣୀ ମିଳିନଥାଏ। ତାପରେ ଦିଗ ଦେଖିଥିବ ଏ ପିଲାମାନେ, ଏଇଟା ଆମର ଯେଉଁ ଚିତ୍ର ଦେଖୁଛ, ଏଇଟା ହେଉଛି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଡାହାଣ। ଉତ୍ତର ଉପର ପଟଟା ହେଉଛି ଉତ୍ତର, ତଳପଟ ହେଉଛି ଦକ୍ଷିଣ, ଡାହାଣ ପଟ ପୂର୍ବ, ବାମପଟ ପଶ୍ଚିମ। ଉତ୍ତର ପୂର୍ବ ଯେଉଁଟା ସେଇଟା ହେଉଛି ଐଶାନ୍ୟ କୋଣ, ଦକ୍ଷିଣ ପୂର୍ବ ହେଉଛି ଅଗ୍ନିକୋଣ, ଦକ୍ଷିଣ ପଶ୍ଚିମ ହେଲା ନୈଋତ୍ୟ କୋଣ, ଆଉ ଉତ୍ତର ପୂର୍ବ ହେଲା ବାୟୁକୋଣ। ଏଇଭଳି ଭାବରେ ଆମର ଦିଗ ନିର୍ଣ୍ଣୟ କରାଯାଇଥାଏ। କମ୍ପା ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିର୍ମାଣ କରିପାରିବ। ଏହି ଯନ୍ତ୍ର ମଧ୍ୟରେ ଏକ ଚୁମ୍ବକୀୟ ସୂଚକ ରହିଛି। ଚୁମ୍ବକୀୟ ସୂଚକର ମଧ୍ୟରେ ଥିବା ସ୍ଥିର ଚିହ୍ନ ଉତ୍ତର ଦିଗ ଦର୍ଶାଇଥାଏ। ସ୍ଥିର ଅବସ୍ଥାରେ ମଧ୍ୟ ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ତାପରେ ସଙ୍କେତ, ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଙ୍କେତ ଦ୍ୱାରା ମାନଚିତ୍ର ଦର୍ଶାଇଥାଏ। ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଙ୍କେତ ମାଧ୍ୟମରେ ଦର୍ଶାଇଥିବ। ରେଳ ରାସ୍ତା ବ୍ରଡ଼ଗଜ୍, ଭିଟରଗଜ୍ ରେଳ ଷ୍ଟେସନ୍ ଅଛି। ସେହିଭଳି ରାସ୍ତାର ପକ୍କା ରାସ୍ତା, କଚା ରାସ୍ତା ଅଛି। ସୀମା, ଆନ୍ତର୍ଜାତିକ ସୀମା, ପ୍ରଦେଶ, ପ୍ରାଦେଶିକ ସୀମା, ଜିଲ୍ଲା ସୀମା, ନଦୀ, କୂଅ, ପୋଖରୀ, କେନାଲ, ପୋଲ, ମନ୍ଦିର, ଗିର୍ଜା, ମସଜିଦ, ଡାକଘର, ଡାକ ତାର ଅଫିସ, ଥାନା, ଜନବସତି, ଶ୍ମଶାନ, ଗଛ, ଘାସ ଏସବୁ। ଆନ୍ତର୍ଜାତିକ ରାଜିନାମା ଅନୁଯାୟୀ ପ୍ରତ୍ୟେକ ମାନଚିତ୍ର ପ୍ରତ୍ୟେକ ବିଷୟରେ ନିର୍ଦ୍ଦିଷ୍ଟ ସଙ୍କେତ ବ୍ୟବହାର କରାଯାଏ। ଏଗୁଡ଼ିକୁ ପ୍ରଚଳିତ ସଙ୍କେତ କୁହାଯାଏ। କୌଣସି ଦେଶର ଭାଷା ନଜାଣିଲେ ମଧ୍ୟ ପ୍ରଚଳିତ ସଙ୍କେତ ସହାୟତାରେ ସେ ଦେଶର ଭୌଗୋଳିକ ତଥ୍ୟ ସମ୍ବନ୍ଧରେ ଆମେ ଅବଗତ ହୋଇପାରିବା। ସଙ୍କେତ ଭିନ୍ନ କେତେକ ଆନ୍ତର୍ଜାତିକ ରଙ୍ଗର ବ୍ୟବହାର ମଧ୍ୟ କରାଯାଇଥାଏ, ଯେପରି ନୀଳ ରଙ୍ଗ ଦ୍ୱାରା ଜଳରାଶିକୁ ସୂଚାଇ ଦିଆଯାଇଥାଏ। ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶି, ହାଲୁକା ନୀଳ ରଙ୍ଗ ଅଗଭୀର ଜଳରାଶି, ସବୁଜ ରଙ୍ଗ ସମତଳଭୂମି, ଗାଢ଼ ବାଦାମୀ ରଙ୍ଗ ଉଚ୍ଚ ପର୍ବତଭୂମି ଓ ହାଲୁକା ଦଳଙ୍ଗ ପାହାଡ଼କୁ ସୂଚାଇଥାଏ। ସେହିଭଳି ରେଖାଚିତ୍ର, ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ ତାହାକୁ ରେଖାଚିତ୍ର କୁହାଯାଏ। ଏଥିରେ ମାନ ବ୍ୟବହୃତ ହୋଇନଥାଏ। ତୁମେ ରେଖା ସାହାଯ୍ୟରେ ଭାରତର ରେଖାଚିତ୍ର ଅଙ୍କିପାରିବ, ମାତ୍ର ମାନ ନଥିବାରୁ ଏଥିରେ ଥିବା ଦୁଇଟି ସ୍ଥାନର ଦୂରତ୍ୱ ମାପି ହେବ ନାହିଁ। ତାପରେ ସେଭଳି ତୁମେ ତୁମ ଗାଁର ମଧ୍ୟ
नक्सा अंकन करिपरिबो। आज भी एतिकी, धन्यवाद।